ନୀଲମ ରୁବିକୁ କହିବେ, ତମେ ସତରେ ଜିନିୟସ୍ ମାମା। ରାତି ରାତି ରିମଝିମ୍ ପାଖରୁ କାମ ଆଦାୟ କରିଦେଲ। ତାପରେ ରୁବି କହିବେ, କେବଳ ଏତିକି ନୁହେଁ ନୀଲମ, ଏଣିକି ସବୁଦିନ ରିମଝିମ୍ ଏନଜିଓ ଆସିବ ଆଉ ହିସାବ କିତାବ କରିବ, ଠିକ୍ ଆଗ ଭଳି। ତାପରେ ନୀଲମ କହିବେ, କ'ଣ କହିଲ? ସବୁଦିନ ଆସିବ? ହେଲେ ମାମା, ଏମିତି କହୁଥିଲା ବେଳେ ନୀଲମ ରୁବି ପଲ୍ଲବୀକୁ ଦେଖି ନୀଲମକୁ ଚୁପ୍ କରାଇବେ। ତାପରେ ପଲ୍ଲବୀ ଆସିବେ ଆଉ କହିବେ, ହିସାବ କାହିଁ? କହିଥିଲି ନା ଆଜି ସବୁ ଫାଇଲ୍ ଚେକ୍ କରିବି। ତାପରେ ରୁବି କହିବେ, ତୁ ମୋତେ ହିସାବ ମାଗିବୁ? ତୁ ଏମିତି କିଏ ହେଇଗଲୁ କି? ତାପରେ ପଲ୍ଲବୀ କହିବେ, ଏନଜିଓର ମାଲିକାଣୀ ଏ କଥା ବି ମୁଁ କହିଥିଲି ନା? ତାପରେ ରୁବି କହିବେ, ହଁ କହିଥିଲୁ, କିନ୍ତୁ ଏବେ ତୁ ଆଉ ମାଲିକାଣୀ ହିଁ ନାହୁଁ। କାଲି ତୋତେ ଆଦର୍ଶ କହିସାରିଛି ନା? ତୋତେ ଆଦର୍ଶ ବା ତୋ ଚାକିରି, ଏ ଦିଟା ଭିତରୁ କାହାକୁ ଗୋଟେକୁ ବାଛିବାକୁ ପଡ଼ିବ ନା? ତାପରେ ପଲ୍ଲବୀ କହିବେ, ଓ ତାମାନେ ଲୁଚି ଲୁଚି ଅନ୍ୟମାନଙ୍କର କଥା ଶୁଣିବା ବି ଅଭ୍ୟାସ ଆପଣଙ୍କର ଅଛି? ତାପରେ ରୁବି କହିବେ, ତୁ ମୋ କଥା ଛାଡ଼, ଆଗ ତୋ କଥା ଭାବ। ମୁଁ ଯେତିକି ଜାଣିଛି ତୋ ପାଇଁ ଆଦର୍ଶ ଅପେକ୍ଷା ତୋ ଚାକିରି ବହୁତ ବଡ଼। ତୁ ଆଦର୍ଶକୁ ନୁହଁ, ତୋ ଚାକିରିକୁ ହିଁ ଚୁଜ୍ କରିବୁ ନା? ଆଉ ତୁ ଯଦି ତୋ ଚାକିରିକୁ ଚୁଜ୍ କରିବୁ, ତାହେଲେ ଆଦର୍ଶ ତୋତେ ଛାଡ଼ିଦେବ। ବାସ୍, ତାପରେ ତୁ କାହାର ମାଲିକାଣୀ ହେଇ ରହିବୁ ଯେ ଆସି ମୋତେ ହିସାବ ମାଗିବୁ? ତାପରେ ପଲ୍ଲବୀ କହିବେ, ଆପଣଙ୍କର ଚିନ୍ତାଧାରା ବହୁତ ମହାନ ରୁବି ମାଉସୀ। ଖୁବ୍ ସହଜରେ ଆପଣ ବହୁତ ଆଗକୁ ଦେଖିପାରନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଏହି ଇଚ୍ଛା କେବେ ବି ପୂରଣ ହବନି। ପୁଣି ପଲ୍ଲବୀ କହିବେ, କାରଣ ଆଦର୍ଶ ଚାହିଁବେ ମୁଁ ଚାକିରି ଛାଡ଼ିଦିଏ ଆଉ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଚାକିରି ଜାରି କରିବି। ଏମିତି କେବେ କ'ଣ ହେଇପାରିବ? ତାପରେ ରୁବି କହିବେ, ତାମାନେ କ'ଣ କହିବାକୁ ଚାହୁଁଛୁ? ତାପରେ ପଲ୍ଲବୀ କହିବେ, ମୋ ରେଜିଗ୍ନେସନ୍ ଲେଟର ଅଲରେଡି ରେଡି ହେଇକି ଅଛି ରୁବି ମାଉସୀ, ଆଉ ଖୁବ୍ ଶୀଘ୍ର ମୁଁ ଚାକିରି ଛାଡ଼ିବି। ତାପରେ ନୀଲମ ରୁବିର କାନରେ କହିବେ, ଆମର ତ ସବୁ ହିସାବ ତ ଗୋଲମାଲ ହେଇଗଲା ମାମା। ଯଦି ପଲ୍ଲବୀ ଚାକିରି ଛାଡ଼ିଦିଏ, ତାହେଲେ ମାୟା ଆଣ୍ଟି ତାକୁ କ୍ଷମା କରିଦେବେ ଆଉ ତାପରେ ଏ ଘରେ ତାର ପତିଆରା ପୂରା ବଢ଼ିଯିବ। ଆଉ ତାପରେ ଆମର କ'ଣ ହବ? ତାପରେ ପଲ୍ଲବୀ କହିବେ, କ'ଣ ଫୁସୁର ଫୁସୁର ହଉଛନ୍ତି ନୀଲମ ଦି? ତମ ଦି ଜଣଙ୍କର ମୋ ପାଖରୁ ମୁକ୍ତି ନାହିଁ। ହିସାବ ଦେଖାଅ ମୋତେ। ତାପରେ ରୁବି କହିବେ, ବାସ୍ ବାସ୍, ଔକାତ ଦେଖେଇବା ସେତିକି ରଖ। ହିସାବ ପତ୍ର ରେଡି ଅଛି, ଏଇ ନେ ଦେଖ। ଏମିତି କହି ରୁବି ପଲ୍ଲବୀକୁ ସବୁ ଫାଇଲ୍ ଦେବେ। ତାପରେ ପଲ୍ଲବୀ ସବୁ ଫାଇଲ୍ ଚେକ୍ କରିବେ।